ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ଆଠଗଡ଼ ଅଞ୍ଚଳ ଉବୁଟୁ ଆଠଗଡ଼ ଅଞ୍ଚଳରେ ରାସ୍ତାଘାଟ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ। ଏ ରହିଛି ମୁଣ୍ଡଳୀର ଚିତ୍ର, ଯାହାକି ମୁଣ୍ଡଳୀରେ ବର୍ତ୍ତମାନ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହାଫଳରେ ପ୍ରବାହିତ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି ଏବଂ ନଦୀକୂଳ ଅଞ୍ଚଳଗୁଡ଼ିକରେ ଯେଉଁ ରହିଛି ଜମି, ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହିତ ଚାଷୀମାନଙ୍କର ମଧ୍ୟ କ୍ଷୟକ୍ଷତି ଘଟିଛି, ଯାହା ମୁଣ୍ଡଳୀର କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ଦାସ ଯାହା ଆମକୁ ସୂଚନା ଦେଇଛନ୍ତି। ଯଦି ମୁଣ୍ଡଳୀରେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୁଏ, ବଡ଼ ଧରଣର ବନ୍ୟା ସୃଷ୍ଟି ହେବ। ଆମେ ଯଦି ଏଠି ସିଧା ଚିତ୍ର କହିବା, ମୁଣ୍ଡଳୀରେ ବର୍ତ୍ତମାନ ଯେଉଁ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯଦି 7ରୁ 8 ଅଙ୍କ ବଢ଼ିଯାଏ, ଆଠଗଡ଼ ଅଞ୍ଚଳର ଯେଉଁ ରହିଛି ତିଗିରିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯିବ ଏବଂ ଅଞ୍ଚଳଗୁଡ଼ିକରେ କ୍ଷୟକ୍ଷତି ଘଟିବ, ଜନସାଧାରଣଙ୍କର ଉପରେ ପ୍ରଭାବ ପଡ଼ିବ ଏବଂ ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ, ଯାହା ଏଠି ତାଜା ସୂଚନା ରହିଛି। ମୁଣ୍ଡଳୀ କନିଷ୍ଠ ଯନ୍ତ୍ରୀ ଯିଏ ଅଧିକାରୀ ରହିଛନ୍ତି, ବର୍ତ୍ତମାନ ମୁଣ୍ଡଳୀରେ ଯେଉଁ 6 ଲକ୍ଷ ଜଳ ପ୍ରବାହିତ ହେଉଛି, ଯଦି 11 ଲକ୍ଷ ହୋଇଯାଏ ମହାନଦୀରେ ବଡ଼ ଧରଣର ବନ୍ୟା ସୃଷ୍ଟି ହେବ। ଏଠି ଆମେ ସିଧା ଚିତ୍ର ସାରା ରାଜ୍ୟବାସୀଙ୍କୁ କହିବା, ଭୟଭୀତ ହୁଅନ୍ତୁ ନାହିଁ, କେଉଁଠି ନା କେଉଁଠି ଉଚ୍ଚା ସ୍ଥାନ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଚାଲିଯାଆନ୍ତୁ, ଆଗ ଜୀବନ ପଛରେ ସବୁ। ଯାହାକି ଆମେ ଏଠି ତାଜା ସୂଚନା ଦେବୁ, ମୁଣ୍ଡଳୀରେ ଯେତେବେଳେ 6 ଲକ୍ଷ ଜଳ ପ୍ରବାହିତ ହେଉଛି, କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯଦି ଅଙ୍କ ବଢ଼ି 7ରୁ 8 ହୋଇଯାଏ, ଆଠଗଡ଼ର ବିଶେଷ ଭାବେ ତିଗିରିଆ ବ୍ଲକର ଯେଉଁ ତଳିଆ ଗ୍ରାମଗୁଡ଼ିକ ରହିଛି, କ୍ଷୟକ୍ଷତି ହେବା ସହିତ ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ବର୍ତ୍ତମାନ ହୀରାକୁଦ ଯେତେବେଳେ 10ରୁ ଉର୍ଦ୍ଧ ଗେଟ୍ ଖୋଲିଛି, ସେତେବେଳେ ମୁଣ୍ଡଳୀର ବର୍ତ୍ତମାନ ଏଭଳି ପରିସ୍ଥିତି ଦେଖାଯାଇଛି। ଆଗକୁ ଯଦି ହୀରାକୁଦର ଗେଟ୍ ସଂଖ୍ୟା ଖୋଲିବାରେ ବଢ଼ି ବଢ଼ି ଚାଲେ, ଇଏ ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିବ, ଯାହା ବର୍ତ୍ତମାନ ମୁଣ୍ଡଳୀର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ମୁଣ୍ଡଳୀରେ ମୁଁ କ୍ୟାମେରା ପର୍ସନ୍ ଅନୁରୋଧ କରିବି, ଦେଖେଇବେ ଯେଉଁ ରେଖା ରଖାଯାଇଛି, ଯାହାକି 1982 ମସିହାରେ କେତେ ଜଳ ହୋଇଥିଲା ତାହା ମଧ୍ୟ ଏଠି ରହିଛି। ଏଠି ସିଧା ଚିତ୍ର କହିପାରିବା, ମୁଣ୍ଡଳୀରେ ବର୍ତ୍ତମାନ ଯେଉଁ କାପାସିଟି ରହିଛି, 11 ଲକ୍ଷର କ୍ୟୁସେକ୍ ଜଳ ପ୍ରବାହିତ ହେବ, ତାହା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ବର୍ତ୍ତମାନ 6 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳୀରେ ପ୍ରବାହିତ ହେଉଛି, ଯାହାଫଳରେ ତଳିଆ ଅଞ୍ଚଳ ଭୟଭୀତ ନ ହେବା ପାଇଁ ମୁଣ୍ଡଳୀର ଯେଉଁ ଅଧିକାରୀ ରହିଛନ୍ତି ନିବେଦନ କରିଛନ୍ତି ଏବଂ ଆମ ପାଖରେ ମଧ୍ୟ ସୂଚନା ରଖିଛନ୍ତି। କଟକ ଜିଲ୍ଲା ମୁଣ୍ଡଳୀରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।